ବିନା ଭକ୍ତରେ ହେବ ମାଙ୍କ ଛତର ଯାତ୍ରା। କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା ଆସନ୍ତା 13 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳ ଗାଭାବି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଛି। ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଚଳିତ ବର୍ଷ ବି କରୋନା ମହାମାରୀ ଯୋଗୁଁ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ମାଙ୍କ ଛତର ଯାତ୍ରା ସମ୍ପନ୍ନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମାଙ୍କ ଛତର ଯାତ୍ରା ନୀତିକାନ୍ତି ପରମ୍ପରା ଅନୁଯାୟୀ କରାଯିବ। ଛତର ଯାତ୍ରାରେ ମାଙ୍କ ଜେନା ବାଦ୍ୟ ଓ ଗୋଟିଏ ଘୁମରା ଘୁମରା ଦଳ ରହିବେ। ଛତର ଯାତ୍ରା ପୂର୍ବରୁ ଅକ୍ଟୋବର 13 ତାରିଖ ଦିନ ସହରରେ 144 ଧାରା ଲାଗୁ କରାଯିବା ସହ ସମସ୍ତ ପ୍ରବେଶ ପଥଗୁଡ଼ିକ ସିଲ୍ କରାଯିବ। ଛତର ଯାତ୍ରାରେ ମାନସିକଧାରୀମାନେ କୁକୁଡ଼ା ପାରା ବୋଦା ଇତ୍ୟାଦି ହଜାର ହଜାର ସଂଖ୍ୟା ବଳି ଦେଇଥାନ୍ତି। ବଳି କେମିତି ବନ୍ଦ ହେବ ଏ ସମ୍ପର୍କରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ସଚେତନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଛତର ଯାତ୍ରାର ଟେଲିଭିଜନରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ, ଯାହା ଭକ୍ତ ଘରେ ରହି ଦେଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମଲ୍ଟି ଷ୍ଟେକ୍ ହୋଲ୍ଡର ମିଟିଂ ହେଇଛି ଛତର ଯାତ୍ରା ଓ ଦୁର୍ଗା ପୂଜା ଉପରେ। ତ SRC ଅଫିସରୁ ଗୋଟେ ଗାଇଡ଼ଲାଇନ୍ ଆସିଛି କୋଭିଡ଼ ପ୍ୟାଣ୍ଡେମିକ୍ ନଜର ରଖିକି, ସେ ଲାଇଟ୍ରେ ଆମର ଡିସ୍କସନ୍ ହେଲା ଆଉ ସମସ୍ତେ ଆଗ୍ରି କରିଛନ୍ତି SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତା'ର ପାଳନ ହେବ। ଏ ବର୍ଷ ମଧ୍ୟ ଯେମିତି ଗତ ବର୍ଷ ହେଇଥିଲା ସବୁ ରିଚୁଆଲ୍ସ କରାଯିବ ମାଙ୍କ, କିନ୍ତୁ ପବ୍ଲିକ୍ ପାର୍ଟିସିପେସନ୍ ପ୍ରସେସନ୍ ସେଇଟା ଆଲାଉ ହେବ ନାହିଁ। ତେର ଅକ୍ଟୋବରକୁ ସେଦିନ ସକାଳେ 6ଟାରେ ପୂଜାର ଟାଇମିଂ ଅଛି। ପୂଜା ସରିଲା ପରେ ଛତର ବାହାରିବ, ମନ୍ଦିର ଏଣ୍ଟ୍ରି ପାଇଁ 7 to 7:30 ଏମିତି ଟାଇମ୍ ଡିସାଇଡ଼ ହେଇଛି। ସେ ସମୟ ଭିତରେ ଆମେ ମାଙ୍କୁ ସେଇଟା ଅଲରେଡ଼ି ସବଜୁଡ଼ାଇଜ୍ ଅଛି କେସ୍, କିନ୍ତୁ ପ୍ରଶାସନ ତରଫରୁ ସବୁ ଜାଗାରେ IC ଆକ୍ଟିଭିଟିଜ୍ କରାଯିବ, ଯେଉଁଠି ଆମେ ଲୋକଙ୍କୁ ବୁଝାଇବୁ କି ଆନିମଲ୍ ସାକ୍ରିଫାଇସ୍ରେ ଯେଉଁ ଇଏ ଅଛି ତା'ର ଯେଉଁ ଇଲ୍ ଇଫେକ୍ଟ ଅଛି ତା ଉପରେ ସମସ୍ତଙ୍କୁ ବୁଝାଯିବ। ଯେତେବେଳେ ପବ୍ଲିକ୍ ପାର୍ଟିସିପେସନ୍ ଆମେ ଆଲାଉ କରିବୁନି, ତ ଆଜ୍ ପ୍ରିକସନରୀ ମେଜର୍ ଟାଉନ୍ ବାହାରେ ଆମେ ସେଟଅପ୍ କରିବୁ ଚେକ୍ ପଏଣ୍ଟ, ସୋ ଦ୍ୟାଟ୍ ବାହାରୁ ଲୋକ ଛତର ଯାତ୍ରା ପାଇଁ ସ୍ପେଶାଲି ଭିତରେ ଆସିବେନି ବିଲକୁଲ ହେବ। 144 କରାଯିବ ସାର୍। ଛତରଯାତ୍ରାକୁ ନେଇକି ଆମର କଲେକ୍ଟ୍ରେଟ୍ରେ ମିଟିଂ ହେଇଥିଲା, ସବୁ ଅର୍ଗାନାଇଜର୍ସ ସବୁ ଷ୍ଟେକ୍ ହୋଲ୍ଡର୍ସ ପାର୍ଟିସିପାଣ୍ଟ ସମସ୍ତେ ଆସିଥିଲେ। ଏ ମିଟିଂରେ ଯାହା ବି ଆମର SRC ଇନ୍ସଟ୍ରକ୍ସନ୍ସ ଆସିଛି ସେ ସବୁ ସମସ୍ତଙ୍କୁ ଜଣାହେଇଗଲା। ସୋ କୋଭିଡ଼ ରେଗୁଲେସନ୍ସ ଅନୁଯାୟୀ ସେ ଛତରଯାତ୍ରା ଏଥର ପାଳନ କରାଯିବ, ଲୋକଙ୍କୁ ଆଲୋ କରାଯିବ ନାହିଁ। ଯେଉଁ ଛତର ଯେତେବେଳେ ଆସିବ ସେ ବାଟରେ ଯେଉଁମାନେ ଲୋକ ଅଛି ସେଠି ବି ଘର ଲୋକକୁ ଆଲୋ କରାଯିବ ନାହିଁ। ଯେଉଁମାନେ ଘର ଉପରେ ଯେଉଁ ରହିକି ଦର୍ଶନ କରିପାରିବେ ସେମାନେ କରିପାରିବେ, ଆଉ ଲାଇଭ୍ ଦର୍ଶନ ପାଇଁ ବି ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଆରେଞ୍ଜମେଣ୍ଟ ହେଇସାରିଛି, ସବୁ ଛକ ଗୁଡ଼ାରେ ଗୋଟେ ଅଫିସର ଆଉ କିଛି ଫୋର୍ସ ନେଇକି ସବୁ ଆରେଞ୍ଜମେଣ୍ଟ କରାଯିବ, ଆଉ ସବୁ ସିନିୟର ଅଫିସର୍ସକୁ ସେଠି ଡିପ୍ଲୟମେଣ୍ଟ କରାଯିବ। ଟୋଟାଲ ପାଖାପାଖି 5 ପ୍ଲାଟୁନ୍ରୁ ଅଧିକ ଫୋର୍ସ ଲ୍ୟାଣ୍ଡ ଅର୍ଡ଼ର ମାତ୍ର ପାଇଁ ଡିପ୍ଲୟମେଣ୍ଟ ହେବ। ବିଭିନ୍ନ ଫୋର୍ସ, ଟ୍ରେକିଂ ଫୋର୍ସ ଆଉ ସବୁ ଚାକ ଗୁଡ଼ାରେ ବି ଫୋର୍ସ, ସବୁ ଚେକିଂ ପଏଣ୍ଟ ସବୁ ଆମର ରହିଯିବ। ଆଉ ନାକା ମଧ୍ୟ ଟାଉନ୍ରୁ ଯେଉଁମାନେ ବାହାରୁ ଆସୁଛନ୍ତି ସେ ବି ରହିବ, ଆଉ ସେଦିନ 144 ଲାଗିବ, ସୋ ଦ୍ୟାଟ୍ ସବୁ ଦୋକାନ ଗୁଡ଼ା ସେଦିନ ବନ୍ଦ ରହିବ। ସମସ୍ତଙ୍କୁ ଅନୁରୋଧ ଅଛି ପ୍ରଶାସନକୁ ସହଜ କରନ୍ତୁ, ପୋଲିସକୁ ସହଜ କରନ୍ତୁ, ସମସ୍ତଙ୍କ ଘର ଭିତରେ ରହିକି କୋଭିଡ଼ ରେଗୁଲେସନ୍ ପାଳନ କରିକି ଲାଇଭ୍ ଟେଲିକାଷ୍ଟର ୟୁଜ୍ କରିକି ଦର୍ଶନ କରିବେ। ଆମେ ରିକ୍ୱେଷ୍ଟ କରିବୁ କଲେକ୍ଟର ସାର୍ଙ୍କୁ କରିବା ପାଇଁ, ସେ ପୂର୍ବ ଦିନରୁ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ମିନିମମ୍ ହେଲେ ଭଲ ହେବ ବୋଲି ଆମେ ରିକ୍ୱେଷ୍ଟ କରିବାର ଅଛି, ତାପରେ ଅର୍ଡ଼ର ଆସିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଛତର ଯାତ୍ରାରେ 5 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ତଦାରଖ କରିବା ପାଇଁ ନିଷ୍ପତ୍ତି ହୋଇଛି। କଳାହାଣ୍ଡିରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।